ସାଧିଲା ବନ୍ୟା ପାଣି। ଏମିତି ଏକ ଦିନ ଆସିବ ଆଉ କଣ ପୁଅକୁ ପରିବାର ହରେଇବ ବୋଲି କେବେ କେହି ବିଶ୍ୱାସ ବି କରିନଥିଲେ। ଦର୍ଶକ ବନ୍ଧୁ, ହୁଏତ ଏହି ଖବର ଜାଣିବା ପରେ ଆପଣ ବି ମର୍ମାହତ ହୋଇପାରନ୍ତି, କାରଣ ଗୋଟେ ପୁଅକୁ ହରାଇ ଏବେ ସାରା ପରିବାର ସର୍ବହରା। ସାଙ୍ଗସାଥୀଙ୍କ ସହ ଗାଧୋଇବା ବେଳେ ଭରା ନଦୀର ବନ୍ୟା ପାଣି ପୁଅକୁ ଭସାଇ ନେଲା। ଗଲା ତିନି ଦିନ ଧରି ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ଗାଁ ଲୋକ, ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ଖୋଜାଖୋଜି ପରେ ମଧ୍ୟ ନିଖୋଜ ପୁଅର କୌଣସି ପତ୍ତା ମିଳୁନାହିଁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଲାଡି ଗାଁ ନିକଟ ବଡ଼ ନଦୀରେ ଘଟିଥିବା ଏଭଳି ଘଟଣାକୁ ନେଇ ମର୍ମାହତ ହୋଇପଡ଼ିଛନ୍ତି ପରିବାର ଓ ଅଞ୍ଚଳବାସୀ। ବନ୍ୟା ପାଣିରେ ଭାସିଯାଇ ନିଖୋଜ ଥିବା ଏକମାତ୍ର କଅଣା ପୁଅକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି ଜନ୍ମଦାତ୍ରୀ ମା। ଜେଜେ ଆଉ ବୁଢ଼ୀମା ମୁକ ପାଲଟି ଯାଇଛନ୍ତି। ସମ୍ପର୍କୀୟ ଓ ସାହି ପଡ଼ିଶା ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ବହୁ ଖୋଜାଖୋଜି ହେଲାଣି, ତଥାପି ବନ୍ୟା ପାଣି ସୁଅରୁ ଖୋଜି ପାଉନାହାନ୍ତି ପୁଅକୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ବଲାଡ଼ି ଗାଁର ସୁଶାନ୍ତ ଗୌଡ଼ଙ୍କର 11 ବର୍ଷର ପୁଅ ପ୍ରଶାନ୍ତ ସାଙ୍ଗସାଥୀଙ୍କ ସହ ମିଶି ଘର ପାଖ ବଡ଼ନଦୀକୁ ଗାଧୋଇବାକୁ ଯାଇଥିଲା। ପରେ ସବୁ ସାଙ୍ଗମାନେ ନିଜ ନିଜ ଘରକୁ ଫେରିଥିଲେ, କିନ୍ତୁ ଘରକୁ ଫେରିନଥିଲା ପ୍ରଶାନ୍ତ। ବାପା ସୁଶାନ୍ତ ଗୌଡ଼ ଓ ମା ଦୁହେଁ ଧାନ କ୍ଷେତକୁ ଚାଲିଯାଇଥିଲେ, ଘରେ ଏକାକୀ ପୁଅ ପ୍ରଶାନ୍ତ ରହିଥିଲା। ତିନି ଜଣ ସାଙ୍ଗଙ୍କ ସହ ମିଶି ଘର ପାଖ ଦେଇ ଯାଇଥିବା ବଡ଼ ନଦୀକୁ ସାଙ୍ଗ ହୋଇ ଗାଧୋଇବା ପାଇଁ ଯାଇଥିଲେ, ହେଲେ ନଦୀର ବନ୍ୟା ପାଣିରେ ପ୍ରଶାନ୍ତ ଭାସି ଯାଉଥିବାର ଦେଖି ମଧ୍ୟ ଅନ୍ୟ ସାଙ୍ଗମାନେ ତାକୁ ଉଦ୍ଧାର କରିପାରିନଥିଲେ। ଘଟଣା କ'ଣ ହେଲା, ଆମେ ବାଛିବା ଯାଏଁ ପଳେଇଲୁ, ତାପରେ ପିଲାମାନେ ତାକୁ ଡାକି ଧରି ଯାଇ ଡିଆଁ ଡିଇଁ କରିକି ପଳେଇଛି। ସେମାନେ ପହଁରା ହଉଥିଲେ ଆଉ ପହଁରା ଆସୁନି, ସେଇ ବୁଢ଼ି ବୁଢ଼ି ପହଲେ ପିଲାମାନେ ଆଉ ଧାଇଁ ଆସିଲେ, କାହାକୁ ହେଲେ ଆଉ କହିଲେନି, ଜଣେଇଲେନି। କେଉଁ ନଦୀକି ଯାଇଥିଲେ? ଏ ବଡ଼ ନଦୀ। ତାପରେ ଖୋଜାଖୋଜି କେମିତି କ'ଣ? ଖୋଜାଖୋଜି ତାର ଯେତେବେଳେ ଆସିବା ଟାଇମ୍ ଦେଖିଲି ମୁଁ, ସେତେବେଳେ ଆଉ ପାଇଲିନି। ଯେତେବେଳେ ତା ସାଙ୍ଗସାଥିରେ ଯେଉଁମାନେ ପିଲା ଯାଇଥିଲେ ଡାକିକିରି, ସେମାନେ ମୁଁ ପଚାରିଲି, ବାର ବାର ତିନି ଚାରି ଥର ପଚାରିଲି, ସେମାନେ ମନା କଲା, କାଟି ଆମେ ଦେଖିନୁ ବୋଲି କହିଲେ। ମୁଁ ଗାଁ ସାରା ଖୋଜାଖୋଜି କଲୁ, ଆମ ଗାଁ ସାରା ଲୋକ ସବୁ ଆବାକାବା ହେଇକି ଛିଡ଼ା ହେଲେ ସବୁ ବାଟଣମାନଙ୍କରେ। ମୁଁ ଜାଣିଲି ଯେ ପିଲା କାହା ଘରେ ଆଉ ନାହିଁ। ତାପରେ ବାଧ୍ୟ ହେଇକିରି ଆଙ୍କ ସାଥି ପଚାରିଲି ଯେ ତମେ ଦେଖିଛ ନା କ'ଣ, ମନା କଲୁ। ମୁଁ କହିଲି ଆସ ଆଉ ଥାନାକୁ ଯିବା କହିଲୁ ଗୁରୁ, ସେମାନେ କହିଲେ ଆମେ ଯାଇଥିଲୁ ଡେଇଁକିରି, ଆମେ ଧରିପାରିଲୁନି, ଆମ ସମୟ ଏମିତି କହିଲୁ ସବୁ। ନାଇଁ ସେ ପାଣିକି ସେ 8 ବର୍ଷ ହେଲା ଥିଲା ସୁରତରେ, ଟିକିଏ ପାଣିକି ହେଲେ ଡରିବ, ତାକୁ ଝିକି ନେଇକିରି ପାଣିକି ଭସେଇ ଦେଲେ। ତାର ସାଥି ହଉଥା ତ ତାକୁ କହିଥିଲେ ଚା ବହରିବା ବୋଲି, ସେ ତାକୁ ଆଗେ ଦେଇ ପହଁରା ହଉ, ତାକୁ ପହଁରା ହଉନି, ସେ ପଳେଇଲା ସୁଅରେ ଆଖଡ଼ାହାରେ। ଶହ ଶହ ଲୋକ ଯେ ଡାକିଥିଲେ ହେଲେ ଧରିଥାନ୍ତି, ମୋ ପୁଅ ସିଆଡ଼ୁ ଆଉଛି, ମୋ ପୁଅ ତିନି ନଦୀ ପାଣି ଥିଲେ ହେଲେ ପହଁରିକି ଯାଉଥାଏ। ତାର ଦୁଇଟା ଅଧେଲା ଗାଧୋଇ ଯାଇଥିଲେ, ସେମାନେ ଡେଇଁ ପଡ଼ୁଛନ୍ତି, ଏପଟେ ଏକା ଡେଇଁଛନ୍ତି। ତାର ମୁଁ ଉଠିଲି, ବାଟରେ ଉଠିଲା, ମୁଁ ପତଳା କିଛି କହିଲେନି, ସେମାନେ ତିନି ଥର ଚତୁର ପତଳି କହିଲେନି, ଗାଁରେ ଏଇ ପତଳି କହିଲେନି। ତା ରାତି 8-9 ହେଲୁ କହିଲେ, ବାଡ଼ାବାଡ଼ି କଲୁ ପିଲାଙ୍କୁ। କ'ଣ କହିଲେ? କହିଲେ ଯେ ନଦୀରେ ଭାସି ପଡ଼ିଛି। ତାପରେ କ'ଣ? ତାର ଖୋଜା କଲୁ ଆଉ, ଫାୟାର ଷ୍ଟେସନରେ ଲାଗିଲୁ, ଖୋଜିଲୁ ସକାଳୁ, ତାର ବୋର୍ଡରେ ସାହାଯ୍ୟରେ ଖୋଜିଲୁ, ପାଇଲୁନୁ। ସନ୍ଧ୍ୟାରେ ବାପା ମା ଘରକୁ ଫେରି ପୁଅକୁ ନ ପାଇ ସାଙ୍ଗସାଥୀଙ୍କୁ ପଚାରି ଜାଣିବାକୁ ପାଇଥିଲେ ଯେ ନଈର ବଢ଼ି ପାଣିରେ ପୁଅ ଭାସି ଯାଇଛି। ବେଲଗୁଣ୍ଠା ଥାନାରେ ଖବର ଦେଲେ। ଗାଁ ଲୋକଙ୍କଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ କର୍ମଚାରୀମାନେ ବହୁ ଖୋଜାଖୋଜି କଲେ, ତଥାପି ନିଖୋଜ ପ୍ରଶାନ୍ତର ଚିହ୍ନ ବର୍ଣ୍ଣ ମିଳିଲା ନାହିଁ। ପୁଅକୁ ନ ପାଇ ପୁଅ ମରିଯାଇଥିବା ନେଇ ପରିବାର ଲୋକଙ୍କ ଆଶଙ୍କା ବଢ଼ିଲା। ଶେଷରେ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଓ ଗାଁ ଲୋକେ ମିଶି ଗାଁ ଶ୍ମଶାନରେ ନଡ଼ା ବିଡ଼ା ପୋଡ଼ି ପ୍ରତୀକ ଶବ ସତ୍କାର କରିଛନ୍ତି। ଶୁଣନ୍ତୁ ଆଜ୍ଞା, ସିଏ ଗୋଟେ 4 ବେଳକୁ, ସନ୍ଧ୍ୟା 4 ବଡ଼ ନଦୀକି ତଡ଼କୁ ଯାଇଥିଲେ, 3-4 ଜଣ ଏଇ ପିଲା। ସେ ପିଲା ଫଳରେ କ'ଣ କରୁଛନ୍ତି, ତାଙ୍କ କ'ଣ କରୁଛନ୍ତି ଆମେ ସେଇଟା ଦେଖିନୁ ତ କିଛି ରୂପ ଆମେ।
सी कौन भासी पलैला आम शुणिलु शुणी आम सन्या सतटा शुणिलु सतटा शुणापर आम खोजाखोजी व्यवस्था बहुत कलु रात एगारटे आनघाट पाक भी जाइ बुझे कि खोजाखोजी कर आमे गाँव को बड़ नदी पाक भी जाइ से देखिए कि खोज खबर पालुनु शांति सतटाला का आसका भी गलु आसकार तार खोज खबर किसी पालुनि तापर सरकार सहायता मिले से पिलाटा किसी उपकृत हो पार गरीब पिला तो ये कौन आम मन कल जहाँ बेस पा होशु पड़ू मन कले पड़ेगा उड़ा उपर ठिया मन कटी गंजाम भंजनगर रत्नाकर साहू रिपोर्ट के न्यूज ओडिशा।